ଆପଣମାନଙ୍କୁ ଦେଖୁଛି ଆମ ବାଡ଼ି କେତେ ବଡ଼ ଏରିଆରେ ଅଛି। ଏମିତି ଏପଟେ ଦେଖନ୍ତୁ ଦେଖାଉଛି କେତିକି ବଡ଼ ଏରିଆ। ଏପଟେ ସବୁ ସେପଟକୁ ବି ମଧ୍ୟ ଅଛି ଏମିତିକିନା ଦେଖିପାରୁଥିବେ। କଦଳୀ କାନ୍ଦି ଆପଣଙ୍କୁ ଦେଖାଉଛି କେତିକି କଦଳୀ କାନ୍ଦି ହେଇଛି। ଏଠି ଦେଖିପାରୁଥିବେ ଏଟା ହେଲା ଛୋଟ ସାଇଜ ରହିଛି, ଏପଟେ ବଡ଼ ସାଇଜ ରହିଛି। ଓ ଏପଟେ ଗୋଟେ ହେଇଛି ଦେଖନ୍ତୁ ଛୋଟ ସାଇଜର। ଏତିକି ଆମର କଦଳୀ ଗଛ ଅଛି। ଏପଟେ ଦେଖିପାରୁଥିବେ ଏଠି ସବୁ କଲରା ଲଗା ହେଇଥିଲା ଏବଂ କଲରା ଏବେ ସରିଯାଇଛି। ବର୍ଷା ଦିନେ ସବୁ ଲଗା ହେଇଥିଲା। ଆଉ ଏପଟକୁ ଝୁଡ଼ଙ୍ଗ ମଧ୍ୟ ଲଗା ହେଇଛି। ଏମିତି କିଛି ଏପଟକୁ ଛେଙ୍କା ହେଇଛି। ଏପଟେ ମଧ୍ୟ ମଞ୍ଜି ତଳା ପକା ହେଇଛି, ଲଗାଯିବ। ବର୍ତ୍ତମାନ ଶୀତ ଦିନ ପହଞ୍ଚିଲାନି, ଲଗେଇବା ଏବଂ ଚାଷ କରିକି ଆମେ ମଧ୍ୟ ନିଜେ ଖାଇବା। ଆଉ ବଜାରରୁ ଆଣିଲେ ତ କେମିକାଲ ଜିନିଷ ସବୁ ମିଶା ହେଉଛି, ଆମ ପାଇଁ କ୍ଷତିକାରକ। ହେଲେ ବି କ'ଣ କରିବା, ଖାଇବାକୁ ପଡ଼େ। ଏମିତି କିଛି ଦେଖିପାରୁଥିବେ। ଆଉ ସେଠି ମଧ୍ୟ କୋଳି ଗଛ ଅଛି, ଯାହାକି ଶୀତ ଦିନ ପଡ଼େ। ଏ ବର୍ଷ ପଡ଼ିନି, ଆପଣମାନଙ୍କୁ ଦେଖାଉଛି ପାଖକୁ ଯାଇକି। ଦେଖିପାରୁଥିବେ ଏ ବର୍ଷ ମଧ୍ୟ ପଡ଼ିନାହିଁ। ପ୍ରତ୍ୟେକ ବର୍ଷ ପଡ଼େ, ଏ ବର୍ଷ ପଡ଼ିନି। ଏମିତି କିଛି ଅଛି। ସେଠିକି ଆମର ଗେଟ୍ ଅଛି ବାହାରକୁ ଯିବାର। ଦେଖାଉଛି ଆପଣଙ୍କୁ କେମିତି ତରିକାରେ ସବୁ କରାଯାଇଛି। ଇଏ ହେଲା ନ୍ୟାଚୁରାଲ୍ ଗେଟ୍। ଆପଣମାନେ ଦେଖୁଥିବେ ତା ଦ୍ୱାରା ଗେଟ୍ ସବୁ ଲଗାଯାଏ। ଏପଟେ ଆମର ନଡ଼ିଆ ଗଛ ଅଛି ଦୁଇଟା, ବଡ଼ ହେଇନି। ଏଇଟା 2 ବର୍ଷ ପାଖାପାଖି କେତେ ହେଲାନି, ବଡ଼ ହେଇନି। ଏଠି ଗୋଟେ ଅଛି ଛୋଟ ସାଇଜର। ଆଉ ଏଇଟା ହେଲା ବଡ଼ା ଶାଗ ଗଛ। ଯେଉଁମାନେ ବଜାରରେ ରହୁଥିବେ ସେମାନେ ତ ଜାଣିନଥିବେ, ଗାଁ ଲୋକ ସବୁ ଜାଣିଥିବେ। ଇଏ ହେଲା ପନାସୀ। ଏପଟେ ଆପଣମାନଙ୍କୁ ଦେଖାଉଛି। ଇଏ ଦେଖନ୍ତୁ ଏଗୁଡ଼ାକୁ କାଟିକି ବୁଣିକି ଖଟ ବନାଯାଏ। ଆଉ ପ୍ରତ୍ୟେକ ଗାଁଉଲି ଲୋକମାନେ ମଧ୍ୟ ଏସବୁ କିଣି ନିଅନ୍ତି ଏବଂ ଖଟ ବନେଇକି ଘରେ ଘରେ ରଖିଥାନ୍ତି। ଚାଲନ୍ତୁ ଦେଖୁଛି ଆପଣଙ୍କୁ। ତା ବଡ଼ ହେଇସାରିଲାନି, ଆଉ ଥରେ ପୁଣି ଥରେ କଟାଯିବ। କଟା ହେଇକି ଶୁକାଯିବ, ଶୁକା ହେଇକି ବୁଣା ହେଇକି ଖଟ ତିଆରି କରାଯିବ। ଏପଟେ ବି ଦେଖିପାରୁଥିବେ ଏଠି ସବୁ ହଳଦୀ ଲଗା ହେଇଛି, ହେଇସାରିଛି, କିନ୍ତୁ ଆମେ ଖୋଳି ନାହିଁ, ସମୟ ନାହିଁ ଯେହେତୁ। ସମୟ ହେଲେ କେବେ ଖୋଳିବା। ଏଟା ସବୁ ମହୁଲ ଗଛ, ସେପଟକୁ ବାଲିଆ ଗଛ, ନିମ ଗଛ ସବୁ ଅଛି। ଆଉ ସେପଟେ ଲେମ୍ବୁ, କମଳା ଆଉ ପିଜୁଳି ଗଛ ମଧ୍ୟ ଅଛି। ପାଖକୁ ଯାଇ ଆପଣଙ୍କୁ ଏଠି ଦେଖିପାରୁଥିବେ ପିଜୁଳି ଗଛଟା ମଧ୍ୟ ତଳି ପଡ଼ିଛି। ଆଉ ଲେମ୍ବୁ ଗଛ ତ ମରିଯାଇଛି। ଏଟା ହେଲା କମଳା ଗଛ, ପଡ଼ିଥିଲା, ବର୍ତ୍ତମାନ ସରିଯାଇଛି। ଆଉ ସେପଟକୁ ମଧ୍ୟ ଅଛି ବାଉଁଶ ଗଛ। ଆଉ ସେପଟକୁ ଦେଖିପାରୁଥିବେ ଆମ୍ବ ଗଛ, ଏପଟେ ପଣସ ଗଛ, ଏପଟେ ବି ଆମ୍ବ ଗଛ ଅଛି। ଏପଟେ ଦେଖିପାରୁଥିବେ ପନାସୀ। ଏଗୁଡ଼ାକ ସବୁ ବୁଣିକି ବାପା ବିକନ୍ତି। ଏଠି ଦେଖନ୍ତୁ କେତେ ସୁବିଧା ଖରାଦିନ ପାଇଁ। ଏଠି ସବୁ ଖଟ ବିଛେଇକି ଆମେ ଆରାମ ନେଇଥାଉ। ଆଉ ଏପଟେ ଦେଖିପାରୁଥିବେ ଏଗୁଡ଼ା ସବୁ ମାଆମାନେ ଆଣିଛନ୍ତି, ଔଷଧ କରାଯାଏ। ଏଗୁଡ଼ାକର ନାଁ କ'ଣ ମୁଁ ତ ଜାଣିନି। ଏମିତି ସବୁ କିଛି ଦେଖିପାରୁଥିବେ। ଇଏ ଦେଖନ୍ତୁ କେତିକି ବଡ଼ ଏରିଆରେ। ସେପଟୁ ଏମିତି ହେଇକିନା ବୁଲି ବୁଲି ଆପଣମାନଙ୍କୁ ଦେଖେଇଲି କ'ଣ କ'ଣ ସବୁ ଆମ ବାଡ଼ିରେ ଅଛି। ଏବଂ ସେଇଠି ଦେଖିପାରୁଥିବେ ମାଛ ଧରିବା ପାଇଁ ସବୁ ବାପା ମଗର ବନାଇଥିଲେ। ମଗର ବୋଲି କହନ୍ତି ଗାଁଉଲି ଏରିଆରେ। ସେଥିପାଇଁ ଆପଣମାନଙ୍କୁ ଗାଁଉଲି ଏରିଆରେ କ'ଣ କ'ଣ ସବୁ କୁହାଯାଏ, କେମିତି ଆପଣମାନଙ୍କୁ କହୁଛି। ଏମିତି ସବୁ କିଛି ଆପଣମାନଙ୍କୁ ଦେଖେଇଲି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଆପଣ ଭିଡ଼ିଓ ଦେଖିଥିବେ ଏବଂ ଜାଣିପାରିଥିବେ। ସେମିତି ଆଗକୁ ଭିଡ଼ିଓ ଦେଖିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବଂ ସବସ୍କ୍ରାଇବ୍ କରିକି ରଖିବେ, ଯାହାକି ଯେଉଁ ଭିଡ଼ିଓ ପ୍ରଥମରେ ଅପଲୋଡ଼ କରିବି ୟୁଟ୍ୟୁବରେ ଆପଣମାନଙ୍କ ପାଖରେ ସବୁଠୁ ପ୍ରଥମେ ପହଞ୍ଚିବ।